ହ୍ୟାଲୋ ଭାଇ, ନମସ୍କାର। Welcome to my new YouTube channel. ଆଜି ଯେହେତୁ ରଥଯାତ୍ରା, ଆଜି ସେଥିପାଇଁ ବାହାରିଗଲି ଆମ ଗାଁ ଯାତ୍ରାର ରଥଯାତ୍ରା ଦେଖିବା ପାଇଁ। ଆଉ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ସାଙ୍ଗମାନେ, ଯେହେତୁ ପଥରୀ ବାଟିରେ ଭୋଗ ଧରିଲା ନାହିଁ, ସେଥିପାଇଁ ମୁଁ ଏଇ ଝୁଲାରେ କେଟିଲରେ କିଣା ଆସିଥିଲି ଭୋଗ ଆଉ ଯାଇକି ସେଠି ପଥରୀ ବାଟିରେ ଭୋଗ କରିଦେବି, କାହିଁକିନା ଜଗନ୍ନାଥ ପାଖରେ ସବୁବେଳେ ପଥରୀ ବାଟି ଆଭେଲେବୁଲ୍ ଅଛି। ସାଙ୍ଗମାନେ, ଦେଖିନିଅନ୍ତୁ ମୋ ରାସ୍ତା କେମିତି ହେଇଛି। ଆସିକି ମୁଁ ପହଞ୍ଚି ଯାଇଥିଲି ଆମର ମନ୍ଦିର ପାଖରେ। ଆଉ ସାଙ୍ଗମାନେ, କାହିଁକି ଜାଣିଛ ମୁଁ ମୋ ଭଏସ୍କୁ ମ୍ୟୁଟ୍ କରିଦେଇଛି? କାହିଁକିନା ଏଠି ଆମର ଢୋଲ ଆଉ ମୃଦଙ୍ଗ, ଝାଞ୍ଜ, ଅନେକ ରକମ ବାଜୁଥିଲା ବାଜା। ସେଥିପାଇଁ ମୁଁ କହିଥିଲେ ବି କିଛି ଆବାଜ ହୋଇନଥିଲା। ସେଥିପାଇଁ ମୁଁ ପୂଜା କରିଦେଇକି ମୁଁ ଭୋଗ ଘିନିକି ପଳେଇ ଆସିଥିଲି ଘରକୁ। ସାଙ୍ଗମାନେ, ଯେହେତୁ ମୁଁ ମାନେ ଭୋଗ ନେଇଥିଲି ଆଉ ଭୋଗ ଧରିକି ତ ରଥ ଟାଣି ହେବନି ନା, ସେଥିପାଇଁ ମୁଁ ଆସିକି ଲୁଗା ପାଲଟିକି ପୁଣି କାଦ ଫାଦ ହୋଇଥିଲା, ଝାଳ ମାଳ ହୋଇଥିଲା, ସେଥିପାଇଁ ଲୁଗା ପାଲଟିକି ପୁଣି ଚାଲିଲି ଘର। ସାଙ୍ଗମାନେ, ସେତେବେଳେ ମୁଁ ଭଲସେ ଆମ ଗାଁ ରାସ୍ତା ଦେଖିପାରୁଥିଲି। ଆଉ ସାଙ୍ଗମାନେ, ଏବେ ଦେଖନ୍ତୁ, ମାନେ ବଜ୍ରି ଆଉ ମେଣ୍ଟାଲ ରହିଛି, ମାନେ କାମ ହେବ ଆସ୍ତେ ଆସ୍ତେ। ଆଉ କିନ୍ତୁ ଏବେ ଦେଖନ୍ତୁ କେମିତି ଅସୁବିଧାରେ ଆମେ ଥିଲୁ। ଯାହା ବି ହଉ, ଟିକେ ବୋଧେ ପରିସ୍ଥିତି ଟିକେ ଭଲ ହେବ ବୋଲି ଲାଗୁଛି। ତାପରେ ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ଯାଇଥିଲି ରଥ ପାଖକୁ। ଆଉ ମୁଁ ଆସିକି ପହଞ୍ଚି ସାରିଲେଣି, ତଥାପି ଆମର ମହାପ୍ରଭୁ ଆମର ପହଣ୍ଡି ହୋଇ ଆସିନଥିଲେ। ଆଉ ମୁଁ ଯାଇକି ମନ୍ଦିରକୁ ଯାଇକି ଦେଖିଲା ବେଳକୁ ପହଣ୍ଡି ଆମର ଚାଲିଥିଲା। ଆଉ ସାଙ୍ଗମାନେ, ମୁଁ ଟିକେ ପହଣ୍ଡି ଭିଡ଼ିଓ କରିଦେଇଥିଲି, କାହିଁକିନା ଆପଣଙ୍କୁ ଦେଖେଇବି ବୋଲି। ଆଉ ଆପଣ ତ ହେଉଛନ୍ତି ମୋର ସବୁ କିଛି ନା, ଆଉ ମୁଁ ଦେଖିବି ଯେତେବେଳେ, ଆଉ ଆପଣମାନଙ୍କୁ ଦେଖିବିନି ନା? ସେଥିପାଇଁ ମୁଁ ଦେଖେଇ ଦେଇଥିଲି। ଆଉ ସାଙ୍ଗମାନେ, ଦେଖନ୍ତୁ। ତାପରେ ଆମର ମହାପ୍ରଭୁ ଆସିକି ରଥ ପାଖରେ ପହଞ୍ଚି ଯାଇଥିଲେ। ଆଉ ସାଙ୍ଗମାନେ, ଏଠି ଦେଖନ୍ତୁ, ଆମର ବକ୍ସ ଥିଲା ଆଉ ଯାହାକି ଅନଲି ଭଜନ ଚାଲୁଥିଲା। ଆଉ ଏଠି ଆମର ରଥ ପାଖରେ ଆସି ଜଗନ୍ନାଥ ଆମର ବିଜେ ହେଇଯାଇଛନ୍ତି। ଆଉ ତାପରେ ଆମର କିଛି ସମୟ ପରେ ରଥ ଟଣା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲା। ଆଉ ସାଙ୍ଗମାନେ, ଦେଖନ୍ତୁ ଏଠି, ବାପରେ ବାପ, କେତେ ଲୋକ, ମାନେ ଲୋକମାନେ, ମାନେ ମୁଁ ଦେଖୁଛି କେତେ, ଦେଖନ୍ତୁ। ଆଉ ଯାହାକି ମୋ କ୍ୟାମେରା ବି ପାଉନାହିଁ। ଆଉ ସାଙ୍ଗମାନେ, ଆମେ ତାପରେ ଆମେ ସବୁ ରଥ ଟାଣି ନାଗି ଯାଇଥିଲୁ। ଆଉ ସାଙ୍ଗମାନେ, ରଥ ଏତେ ମାନେ ଜୋରସେ ଚାଲୁଥିଲା, ମାନେ ଆମେ କିଛି ଟାଣୁନାହୁଁ, ତଥାପି ସେ ଚାଲୁଥିଲା। ଏସବୁ ମହାପ୍ରଭୁଙ୍କ ଇଚ୍ଛା। ମହାପ୍ରଭୁ ଚାହିଁଲେ ରଥ ଯାଇପାରିବ ଆଉ ନ ଯାଇପାରିବ ବି। ଆଉ ସେଥିପାଇଁ ବର୍ଷରେ ତ ଯେତେ ଯାହା ହେଲେ ମହାପ୍ରଭୁ ଥରେ ତ ମାଉସୀ ବାଡ଼ି ଯାଉଛନ୍ତି, ଆଉ ସେ ଯିବେନି କେମିତି? ସେମିତି ତାଙ୍କ ଆଜ୍ଞାରେ ଆମେ ଖାଲି ଆଜ୍ଞା ଦେଲେ ଆମେ ଯାହା ଖାଲି କାର୍ଯ୍ୟ କରୁଛେ ନା? ଠିକ୍ କହିଲା ସାଙ୍ଗମାନେ। ସାଙ୍ଗମାନେ, ଦେଖିଲେ ତ ଆମ ଗାଁ ରଥଯାତ୍ରା। ଆଉ ସାଙ୍ଗମାନେ, ମୁଁ ଏବେ ଘରକୁ ପଳେଇ ଆସିଥିଲି ଆଉ ଖାଇ ଦେଇଥିଲି ଭୋଗ। ଆଉ ସାଙ୍ଗମାନେ, ଆପଣଙ୍କ ଗାଁରେ ରଥଯାତ୍ରା ହେଉଛି କି ନାହିଁ, ମୋତେ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ସାଙ୍ଗମାନେ, ଯଦି ନୂଆ ଆସିଥିବେ, ଗୋଟେ ସବସ୍କ୍ରାଇବ୍ କରିଦେବେ। ଏବେ ରହୁଛି, ଜୟ ଜଗନ୍ନାଥ।